ଉମା ଦାଦାର ଫ୍ୟାନ୍ ମାନଙ୍କଲେ ଗୋଟେ ଖୁସି ଖବର, ଇଥର ଗୋଟେ ଫ୍ରେଶ୍ ଯୋଡ଼ି ଆପଣମାନେ ଦେଖବାର୍କେ ପାଇବେ। ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ ସାଙ୍ଗେ ବେକ୍ କରୁଛନ୍। ଆସୁନ ଜାନମା ସେ ଗୀତ ବାବଦେ ଭିଡ଼ିଓଟା କିଲାସ୍ତ କରିଦେଖୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର, ମୁଁ ଏଜେ ଡଲି ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ରିଭ୍ୟୁନେ। ଏକେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଦିନ ରିଲିଜ୍ ହେବାର୍କେ ଯାଉଛେ ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ ନାଇଜାରେ। ଗୀତ କେ ବହୁତ ସୁନ୍ଦର କରି ଗାଇଛନ୍ ପାୱାର ଷ୍ଟାର ଉମାକାନ୍ତ ବାରିକ ଦାଦା, ଆଉ ତାଙ୍କେ ସାଥ ଦେଇଛନ୍ ଅଭିପ୍ସାଦ ତ୍ରିପାଠୀ। ଇତାକେ ସଙ୍ଗୀତ ଦେଶ ହେଇଛନ୍ ଅଭିଷେକ ତ୍ରିପାଠୀ। ଷ୍ଟାର କାଷ୍ଟରେ ରମଣ ଆଉ ରୋନିକେ ଦେଖବାର୍କେ ମିଲ୍ବା। ଡିରେକ୍ସନ୍ ଦେଇଛନ୍ କରନ୍ କୁମାର, ଲେଖିଛନ୍ ଜିତେନ୍ଦ୍ର ସେଠ। ଇ ଗୀତର ପ୍ରୋମୋର ଭିଡ଼ିଓଟା ଆମ ଡିସ୍କ୍ରିପ୍ସନ୍ରେ ଅଛେ, ଆପଣମାନେ ଯାଇକରି ଦେଖିପାରିବେ। ଆଉ ଏକେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ଏତ୍କି, ଫେର୍ ଘେବେ ଏଟା ନୂଆ ଭିଡ଼ିଓ ନେ। ଜୁହାର, ଜେମା ସମ୍ଲେଇ।